ଆଜ୍ଞା, ଆମ ହିନ୍ଦୁ ଧର୍ମରେ ଗୋମାତାଙ୍କୁ ସବୁଠୁ ବଡ଼ ଆଖ୍ୟା ଦିଆହେଇଛି। ଆମର ଯେତେ ହିନ୍ଦୁ ଲୋକମାନେ ଠାକୁର ଭଳିଆ ମାନନ୍ତି ଆମର ଗୋମାତାଙ୍କୁ, ହେଲେ ଏଠି ଦେଖୁନାହାନ୍ତି କେମିତି ଗାଈ ହଡ଼େଇ ହଡ଼େଇ କୁଆଡ଼େ ବୋଧେ ବିକ୍ରି କରିଦେବାକୁ ନେଉଛନ୍ତି। ଆଉ ଭାଇ, ଗାଈ ଯଦି ବୁଢ଼ା ବୁଢ଼ୀ ହେଇଯାଇଛି ତାଙ୍କେ ରଖି ଦେଉନ, ମଣିଷ ବୁଢ଼ା ହେଇଗଲେ କ'ଣ ତାଙ୍କୁ ତମେ ବିକି ଦେଉଛ? ଆଉ ଧରିଲେଣି ନାଇଁ ଲୋ, ଏତା ଆଙ୍କେ ଧରୁନାହାନ୍ତି, ଆଙ୍କେ ନେଇ ଯାଉ ସେତି ଦେଖିଓ, ଆଉନ ଆଓ। ଏକେ ଦେଖେ ଚାଖେ ତିନିଡାକା ଗାଡ଼ିରେ 28 ଗାଈକୁ ତାଙ୍କେ କେମିତି ରୁନ୍ଧିକି ଶୁଏଇଛନ୍ତି ଦେଖୁନ। ଦେର ବାପା, ଇରା ଏତା ନେଇକି ଯାଉଛନ୍ତି, ତା ଦେହରୁ କେତେଟା ଗାଈର କିସ ହେଇପଡ଼ୁଥିବ, କାହାର ଦିଅବାଦି ହେଇଯାଉଥିବ, ଆଙ୍କେ ନେଇକି ବିକ୍ରି କରିଦେଉଛନ୍ତି। ଆର ଇଣ୍ଟରେଷ୍ଟିଂ କଥା ହେଲା, ଆଙ୍କେ ଯେଉଁମାନେ ଧରିଛନ୍ତି ସେମାନେ କ'ଣ କହୁଛନ୍ତି ଶୁଣନ୍ତୁ। ଗୋଚାଳନ ହେଉଛି, କିନ୍ତୁ ଗୋଚାଳନ ଯେ ଆମେ ତାଙ୍କୁ ରେସ୍କ୍ୟୁ କରୁଛୁ, ଆମ ପାଖରେ ରଖିବା ପାଇଁ ସେମିତି ଗୋଟେ ଗୋଶାଳା ନାହିଁ କି କୌଣସି ଜାଗା ନାହିଁ ଆଜ୍ଞା। ଯଦି ସରକାରଙ୍କ ମାଧ୍ୟମରେ କୌଣସି ଆମକୁ ଗୋଟେ ଗୋଶାଳାଟିଏ ଜାଗା ଆଜ୍ଞା କିଛି ଦିଅନ୍ତେ, ସରକାରଙ୍କ ମାଧ୍ୟମରେ କିଛି ଆମକୁ ଯଦି ଏତିକି ସହଯୋଗ ମିଳନ୍ତେ, ଆମେ ପ୍ରାୟ ଗୋମାତା ମାଫିଆଙ୍କ ପାଖରୁ ଏଇ ଗୋଶାଳାଟା ରୋକିପାରନ୍ତୁ ଆଜ୍ଞା। ଆଜ୍ଞା, ଆପଣ ସିନା ଜମି ମାଗୁଛନ୍ତି, ସେଥିରେ କାଉ ସେଡ୍ କରିବେ, ତାଇଁରେ ଏ ଗାଈ ତକ ନେଇକି ରଖିବେ ବୋଇଲେ ଚିନ୍ତା କରୁଛନ୍ତି, ହେଲେ କେତେ ଲୋକ ବି ଏତା ବି କହୁଛନ୍ତି ପୋଲିସ ଆଜ୍ଞା ମାନେ ପଇସା ନେଇକି ମାତ୍ର ସେ ଗୋରୁ ଲୁଚେଇକୁ ନେଉଥିବା ଲୋକଙ୍କୁ ହେଲ୍ପ କରୁଛନ୍ତି। ଆଜ୍ଞା, ଏଡ଼ା ହଉଛି ଢେଙ୍କାନାଳର ବରକୋଳି ଗାଁ, ତାଇଁରେ 5 ଫୁଲ୍ଲୁ ମାନେ ଗୋମାତା ବୋଝେଇ ଗାଡ଼ି, 27 ଗୋରୁ ଆଉ 11 ଲୋକ ଧରିକି ଚାଲି ଯାଉଥିଲେ। ତାଙ୍କେ ସମସ୍ତଙ୍କୁ ଏଇ ଭାଇନା ମାନେ ଆକା ଧରିଛନ୍ତି। ଆଙ୍କେ ହେଉଛନ୍ତି ଦେବସେନା ଗ୍ରୁପ, ତାଙ୍କେ ସମାଜ ସେବାରେ ଥାନ୍ତି, ଆଉ ଏମାନେ ଗୋମାତା ଚାଲାଣକୁ ସବୁବେଳେ ଆକଟ କରିକି ସବୁବେଳେ ତାଙ୍କେ ପଛରେ ଲାଗିଥାନ୍ତି କେମିତି ଗୋମାତା ଚାଲାଣ ନ ହଉ। ତାଙ୍କେ ବି ଅଭିଯୋଗ କରୁଛନ୍ତି, ଏଇଠି ପୋଲିସ ଆଜ୍ଞା ମାନେ ସବୁ ଜାଣିକି ମାତ୍ର ତାଙ୍କେ ସାହାଯ୍ୟ କରୁଛନ୍ତି, ଖାଲି ଏଇ ଗୋଟେ ବରକୋଳି ଗାଁ ନାହିଁ ବା, କେତେ କେତେ ଜାଗା, ଭୁବନ, କାମାକ୍ଷାନଗର, କଙ୍କଡ଼ାହାଡ଼, ପର୍ଜଙ୍ଗ, ମାନେ ଭରା ଜାଗା, ଯୁଆଡ଼େ ଯିବ ଆଜ୍ଞା ସବୁ ଥାନାରେ ଆଜ୍ଞା ଏହାର କେସ୍ ଥିବ। କିନ୍ତୁ ଦିନ ଦ୍ୱିପହରେ ଯେଉଁଠି ଏତା କାଣ୍ଡ ହେଉଛି, ଭାବନ୍ତୁ ଏଠି ରାତିରେ କିଅଣ କାଣ୍ଡ ହେଉଥିବ, ଆମେ ଏଠି କାହାରଙ୍କୁ ପଚାରିବା? ଆଜ୍ଞା ପ୍ରଣାମ ଆଜ୍ଞା। ଆଜ୍ଞା, ଆମେ ହିନ୍ଦୁ ଲୋକ ଆଜ୍ଞା, ଲୋକମାନେ ଭାରି ଭରସା କରନ୍ତି ଆମର ଆପଣମାନଙ୍କୁ, ଆଉ ଆମ ଗୋମାତାଙ୍କୁ ଆମେ ମାତା ମାନିଆର, ତାଙ୍କେ ନେଇ ଯାଉଛନ୍ତି, ନେଇକି କାଟିକି ଖାଇଦେଉଥିବେ କିଏ ଜାଣିଲା। ହଁ, ତାଙ୍କେ ଆପଣ ଧରୁଛନ୍ତି ଠିକ୍ ଅଛି, ଏବେ ଧରିଛନ୍ତି କିନ୍ତୁ ବହୁତ ବି ଚାଲାଣ ହେଉଛି, ଏବେ ଏଙ୍କା ଯେଉଁ ଧରିଛନ୍ତି ତାଙ୍କ ଉପରେ କ'ଣ ପଦକ୍ଷେପ ନେବେ? ଯେଉଁଟା ଆମ ପାଖକୁ ଟାଇମଲି ଖବର ଆସିଛି, ଆମେ ଗାଡ଼ି ସହ ସିଜର କରୁଛୁ, କେସ୍ ବି କରି ଆରେଷ୍ଟ କରି ଫରୱାର୍ଡ଼ କରୁଛୁ, କିଛି ଖବର ଆସିନି ଆମ ପାଖକୁ। ଯେଉଁ ଜାଗାରେ ଆମେ ରିକ୍ୱେଷ୍ଟ କରିବୁ ପ୍ରେସ୍ ମିଡ଼ିଆ ଥ୍ରୁରେ ବି, ଯଦି କେଉଁଠି କିଏ ଖବର ପାଉଛନ୍ତି କହିଲେ ଆମେ ଇମିଡ଼ିଏଟଲି ଆକ୍ସନ୍ ନେବୁ। ଆପଣ କହୁଛନ୍ତି ତ ଠିକ୍ ଅଛି, କେଉଁଠି ଠିକ୍ ଅଛି ଆଜ୍ଞା? ସବୁ ଠିକ୍ ଅଛି ଆପଣ ଯେଉଁ କହୁଛନ୍ତି, କେଉଁଠି ଠିକ୍ ଅଛି ମୁଁ ବୁଝିପାରୁନି ଆଜ୍ଞା। ଯେତେବେଳେ ବହୁତ ଜାଗା ଯେଉଁଠି ଗାଡ଼ି ଧରା ହେଉଛି, ସେ ଗାଡ଼ି ଧରରେ କ୍ୱଚିତ ଗୋଟେ କିଏ ଅଲଗା ଜାତିର ଲୋକ ଥିବ, ଆମ ଓଡ଼ିଆ ଲୋକ ଆକା ବେଶୀ ରହୁଛନ୍ତି ସେଇଥିରେ, କେମିତି ସେମାନଙ୍କର ହାତ ଯାଉଛି ଗୋରୁ ଚାଲାଣ କରିବା ପାଇଁ? ଭଗବାନ, ଏମାନେ ନିଜ ସ୍ୱାର୍ଥ ପାଇଁ ଘର ଲୋକଙ୍କର ହାର୍ଟ କିଡ଼ନୀ ଥେମ୍ପଡ଼ା ବି ବିକିଦେବେ, ଏମାନେ ଏମିତି ପଇସା ନେବି, ପ୍ରଭୁ ଜଗନ୍ନାଥ ବି ତମକୁ ପାରିବେନି ରେ। ତମେ ଗାଈ ଗୋରୁଙ୍କୁ ବି ଛାଡ଼ୁନ, ତାଙ୍କେ ବି ଚାଲାଣ କରିଦେଉଛ, ଏଇଠି ପୋଲିସ ଆଜ୍ଞା କହୁଛନ୍ତି କି ତାଙ୍କେ ସବୁ ଠିକ୍ ଅଛି ବୋଲି, ଏଇଠି ସେ ଦଳର ଭାଇନା ମାନେ କହୁଛନ୍ତି ତାଙ୍କ ଆହୁରି ବି ହିଫାଜତ କରିପାରନ୍ତେ ଗାଈ ଗୋରୁଙ୍କର, ଯଦି ତାଙ୍କ ପାଖରେ ଗୋଟେ କାଉ ସେଟ୍ଟେ ଆମ ସରକାର ଦିଅନ୍ତେ। ଆମ ଦାବି ଏଇଆ ହେଉଛି କି ମାନେ ଆମକୁ ଯଦି କିଛି ସହାୟତା ମିଳିବ, ଏ କିଛି ଦିନ ଭିତରେ ଆମକୁ ଗୋଟେ ସହାୟତା ମିଳୁ କି ଆମ ସଂଗଠନ ମଧ୍ୟରେ ଗୋଟେ ଗୋଶାଳା ଆମକୁ ଉପଯୁକ୍ତ ହେଲେ ଆମକୁ ଟିକେ ସୁବିଧା ହବ ଆଉ, ଗୋ ଗାଈ ରଖିବାକୁ ଆଉ। ମାନେ କେହି ନାହାନ୍ତି ଯେ ମାନେ ଗୋଟେ ଆଣିକି ତାଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ, ସେଥିପାଇଁ ଗୋଟେ ଗୋଶାଳା ହେଲା ମାନେ ମାନେ ଆମ ଏରିଆରେ ସେ ଗାଈମାନେ ଉଦ୍ଧାର ପାଇବେ, ପ୍ଲସ୍ ବର୍ତ୍ତମାନ ଯେଉଁ ବାହାରକୁ ଗୋ ଚାଲାଣ ହେଉଛି, ଗୋମାତା ରକ୍ଷା ସୁରକ୍ଷା ହେଇପାରୁନି, ସେଥିପାଇଁ ଆମେ ଚାହୁଁଛୁ ବେଶୀ
आमे आम एरिया भितरे गोटे को बड गोशाला करिया पई एटे तो समते कांदु चंती काखरु आका नुओ बाहरुनी देखा जाउ केबे आम सरकार को आखिरु नुओ बाहरुची आउ ए भाईना मान जोडा दाबी रखु चंती कि तांके गोटे काओ सेट करिकि दबा पई को दिन आम सरकार तांके करिकि दउ चंती आउ जदि न करिवे ताले भाभी लेबे हमरो पुलिस आइ गय जोडा कहिले सब ठीक अछि आउ